ब्रेक परे ओडिशा प्राइम बुलेटिन को पुनि थरे स्वागत केन्दुझर जिला हाटडी ब्लॉक मैरगां स्थित प्राणी चिकित्सालय कार्यालय सम्मुखरे रहिथिबा भ्राम्यमान भ्यान को जने उत्त्यक्त महिला पथरेला माड करिवर भ्यानटीर आगपट काच संपूर्ण भांगी उठि जाइछि एनै नंदीपदा पुलिस एक मामला रुजु करी संप्रत महिला जनक गिरफ करबा पई तनागना चार्ज रखिछि କାଲି ସରସ୍ୱତୀ ଦାସ ଚୋରଗାଡ଼ିଆ ଗାଁର ଆସିକି କହିଲା ମୋତେ ଗାଈ ଦାନା ଦିଅ ଆଉ ଲୋନ୍ ସବସିଡ଼ି ମୋତେ ଇମିଡ଼ିଏଟଲି କରେଇ ଦିଅ ମୋ ଖାତାକୁ ଏଣ୍ଟ୍ରି ହେବାର ଅଛି ଲୋନ୍ ସବସିଡ଼ି ଆଉ ଗୁହାଳ ଘର କରିଦିଅ ମୁଁ କହିଲି ଏ ତିନୋଟି ଯାକ କାମ ମୋର ଆମ କଷ୍ଟଡ଼ିରେ ନୁହେଁ ଆଉ ଲୋନ୍ ସବସିଡ଼ି ବ୍ୟାଙ୍କ କ୍ଲେମ୍ କରେ ଆଉ ଇଞ୍ଜିନିୟର୍ସ ଗୁହାଳ ଦିଏ ବ୍ଲକ ତରଫରୁ ସାଙ୍କସନ୍ ହୁଏ ଆଉ ସେ ସାଙ୍ଗେ ସାଙ୍ଗେ ବାହାରିଗଲା ସେତେବେଳେ ପୁରା 4:15 ହେଇଥିଲା ଆଉ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ ଗାଡ଼ି ଆମର ଥିଲା ଏମ୍ଭିୟୁ ୟୁନିଟ୍ର ସେ ପଥର ପକେଇକିରି ଛେଚୁଛି ଆଉ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇକି ଆଇଏସିଙ୍କୁ ଜଣେଇଲି ଆଇଏସି ମଧ୍ୟ 3 ଜଣ ଷ୍ଟାଫ୍ ତାଙ୍କର ପଠେଇଥିଲେ କେନୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥର ସାହାରପଡ଼ା ଇଣ୍ଡିଆନ ପେଟ୍ରୋଲ ପମ୍ପ ନିକଟରେ 2 ବାଇକ୍ ମୁହାଁମୁହିଁ ଧକାଇବା ଫଳରେ 2 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି ଖବର ପାଇ ସାହାରପଡ଼ା ଅଗ୍ନିଶମ ବିଭାଗ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଗୁରୁତର ବାଇକ୍ ଆରୋହୀ 3 ଜଣ ସାହାରପଡ଼ା ନିକଟ ଟଭା ସରୁଆ ଗାଁର ବୋଲି ଜଣାପଡ଼ିଛି ସେପରି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅଧ୍ୟକ୍ଷଙ୍କ ମାଡ଼ ମାରିବା ଘଟଣାରେ ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କୁ ନିଲମ୍ବନ କରାଯାଇଛି ଜିଲ୍ଲା ଶିକ୍ଷା ଅଧିକାରୀ କମଳେନ୍ଦ୍ର ମିଶ୍ରଙ୍କ ତଦନ୍ତ ରିପୋର୍ଟ ଆଧାରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ନଭେମ୍ବର 30 ତାରିଖ କାର୍ଯ୍ୟାଳୟ ଆଦେଶପତ୍ର 3246 ଅନୁଯାୟୀ ଅଧ୍ୟକ୍ଷ ଶ୍ରୀ ଦତ୍ତଙ୍କୁ ନିଲମ୍ବନ କରାଯାଇଛି ନିଲମ୍ବିତ ହୋଇଥିବା ଶ୍ରୀ ଦତ୍ତ ଗୁରୁବାର ଦିନ ଜଣେ ନବମ ଶ୍ରେଣୀ ଛାତ୍ର ହରପ୍ରସାଦ ଜେନାକୁ ବିନା କାରଣରେ ମାଡ଼ ମାରି ଗୁରୁତର ଆହତ କରିଥିଲେ ଆଉ ଏହାର ପ୍ରତିବାଦରେ ଶୁକ୍ରବାର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ହଟାଉ ଦାବିରେ ରାଜପଥ ଅବରୋଧ କରିଥିଲେ ସେପଟେ ଅଧ୍ୟକ୍ଷଙ୍କ ମାଡ଼ରେ ଆହତ ଛାତ୍ରଙ୍କ ପରିବାର ପକ୍ଷରୁ ଘଟଗାଁ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସବୁବେଳେ ତତ୍ପର ବୋଲି କୁହାଗଲେ ବି ସତେ ଯେମିତି ବାଦୁଡ଼ିମାନଙ୍କର ସୁରକ୍ଷା ଏବଂ ବଂଶବୃଦ୍ଧି ପ୍ରତି ଏହି ବିଭାଗ ନିଜ ଦାୟିତ୍ୱ ଭୁଲି ଯାଇଛି କାରଣ ଏହି ପ୍ରଜାତିର ପକ୍ଷୀ ସଂସାରରେ ପ୍ରାୟ ବିଲୁପ୍ତ ହେବାକୁ ବସିଥିବା ବେଳେ ସେମାନଙ୍କ ସୁରକ୍ଷା ପ୍ରତି ନିଘା ନାହିଁ ପ୍ରଶାସନର କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଏବଂ ଭଦ୍ରେଶ୍ୱର ପଞ୍ଚାୟତରେ ଥିବା ଗ୍ରାମ୍ୟ ଜଙ୍ଗଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବେଦଡ଼ ଗଛକଟା ସାଙ୍ଗକୁ ବାଦୁଡ଼ି ଶିକାର କାରଣରୁ ଏହି ବାଦୁଡ଼ିମାନଙ୍କ ପ୍ରଜାତି ବିଲୁପ୍ତ ହେବାକୁ ଏବେ ବସିଲାଣି ସୂଚନାଯୋଗ୍ୟ ପ୍ରାୟ 60 ବର୍ଷର ଅଧିକ ସମୟ ହେବ ଏହି ଗ୍ରାମ୍ୟ ଜଙ୍ଗଲରେ ବଡ଼ ବଡ଼ ଗଛରେ ବସା ବାନ୍ଧି ରହୁଥିଲେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ହେଲେ ମାନବୀୟ କରୁଣତା ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବାଦୁଡ଼ି ବଂଶ କ୍ରମଶଃ ହ୍ରାସ ପାଇବାରେ ଲାଗିଛି 1999 ମହାବାତ୍ୟା ହୁଡ଼ୁହୁଡ଼ କିମ୍ବା ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମରିହଜି ଯାଉଥିବା ଏଭଳି ପକ୍ଷୀମାନଙ୍କ ସୁରକ୍ଷା ପାଇଁ ସେଭଳି କିଛି ପଦକ୍ଷେପ ବନ ବିଭାଗ ନେଇନି ଏନେଇ ଅଞ୍ଚଳବାସୀ ବନ ବିଭାଗ ଏବଂ ସରକାରଙ୍କୁ ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ଦାବି କରିଛନ୍ତି ଆକୁ ଦେଖିଲେ ବହୁତ ଖୁସି ଲାଗେ ଏଇଟା ନ୍ୟାଚୁରାଲ ଅଛି ସମସ୍ତେ ଏଇଟା ଦେଖିବାକୁ ପାଉନାହାନ୍ତି କାରଣ ସବୁଆଡ଼େ ଗଛ କାଟିବାର ଲାଗିଛି ଘର କରିକି ରହୁଛନ୍ତି ଯେହେତୁ ଆମର ଏଇଠି ଗାଁ ଜଙ୍ଗଲରେ ଅଛି ତ ଆମକୁ ଦେଖିଲେ ବହୁତ ଖୁସି ଲାଗେ ସେମାନେ ଗଛ କାଟିଦେବାରୁ ବାଦୁଡ଼ିମାନେ ରହିବାକୁ ଜାଗା ପାଉନାହାନ୍ତି ସେମାନଙ୍କର ଜାତି ଦିନକୁ ଦିନ ବିଲୁପ୍ତ ହେବାକୁ ଲାଗିଛି ତ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ ଗଛ ଲଗାଇବା କଥା ନହେଲେ ସେମାନଙ୍କ ଆମେ ଯେମିତି ମଣିଷମାନଙ୍କର ରହିବାର ଅଧିକାର ଅଛି ତ ବାଦୁଡ଼ିମାନଙ୍କର ବି ରହିବାର ନିହାତି ଭାବରେ ଅଧିକାର ଅଛି ତାଙ୍କ ପାଇଁ କିଛି କରିବାର ଅଛି ସେଇଟା ସିଟିଜେନ୍ଙ୍କ ଉପରେ ନିହାତି ନିର୍ଭର କରେ ତ ସେମାନଙ୍କୁ କହିବାକୁ ପଡ଼ିବ ସେମାନେ ଆ ଉପରେ ନିହାତି ଭାବରେ ନିର୍ଭରଶୀଳ ନ ସେମାନେ ସେମାନେ ଯେମିତି ନିର୍ଭରଶୀଳ ହେଉଛନ୍ତି ତ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ
ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ 11 KV ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବଣହରା ଗ୍ରାମରେ। ମୃତ ଚାଷୀଙ୍କ ନାମ ହେଉଛି ଗଗନ ବିହାରୀ ମଲ୍ଲିକ, ବୟସ ତାଙ୍କର 50 ବର୍ଷ ହେବ। ଅପରାହ୍ନ ସମୟରେ ଗଗନ ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ ବିଲ ମଝିରେ 11 KV ବିଦ୍ୟୁତ ତାର ଅତି ନିକଟରେ ଝୁଲି ରହିଥିବାରୁ ଅଜାଣତରେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପୁଲିସ ପଠାଇଛି। ଆସିବା ପରବର୍ତ୍ତୀ ଖବରକୁ। ଛାତ୍ରୀ ନିବାସର ଅଧ୍ୟାପିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଧୀନ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରୀ ନିବାସରେ ମୃତ ଅଧ୍ୟାପିକା ଜଣକ ହେଲେ ରାଇରଙ୍ଗପୁର ମହାବିଦ୍ୟାଳୟର କଣ୍ଟ୍ରାକ୍ଚୁଆଲ ଫିଜିକ୍ସ ଅଧ୍ୟାପିକା ରୁକ୍ମଣୀ ମଣ୍ଡଳ। ସୂଚନା ଅନୁଯାୟୀ ଆଜି ରାତି ପ୍ରାୟ 8:30 ସମୟରେ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସର ରୁମ୍ ନମ୍ବର 8ରୁ ରୁକ୍ମଣୀ ମଣ୍ଡଳଙ୍କ ଭିତର ପଟୁ କବାଟ ବନ୍ଦ କରିଦେଇଥିବା ବେଳେ ରାତ୍ରି ଭୋଜନ ପାଇଁ ଛାତ୍ରୀ ନିବାସରେ ମେଟ୍ରିଅନ୍ ତାଙ୍କୁ ଖାଇବା ପାଇଁ ଡାକିଥିଲେ। କବାଟ ନ ଖୋଲିବାରୁ ଏବଂ ଭିତର ପଟୁ କୌଣସି ଶବ୍ଦ ନ ଆସିବାରୁ ମେଟ୍ରିଅନ୍ ଏବଂ କିଛି ଛାତ୍ରୀମାନେ ମିଶି କବାଟଟିକୁ ଧକ୍କା ଦେଇଥିଲେ। ସେତେବେଳକୁ ଅଧ୍ୟାପିକା ରୁକ୍ମଣୀ ମଣ୍ଡଳ ବେକରେ ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ଝୁଲୁଥିବା ଦେଖି ତୁରନ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। କଲେଜ କର୍ତ୍ତୃପକ୍ଷ ଏ ନେଇ ରାଇରଙ୍ଗପୁର ଟାଉନ ଥାନା ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ପ୍ରକାଶଥାଉ କି ଅଧ୍ୟାପିକାଙ୍କ ଲିଖିତ ଅଭିଯୋଗ ମୁତାବକ ଗତ 30 ତାରିଖରେ ତାଙ୍କୁ କକା ପୁଅ ସ୍ତ୍ରୀ ଫୋନ୍ ଯୋଗେ କେନ୍ଦୁଝରକୁ ବୁଲିବାକୁ ଡାକିଥିଲେ। ଭାଉଜଙ୍କ କଥାକୁ କାଟି ନ ପାରି ବସ୍ରେ କେନ୍ଦୁଝର ଯାଇ ଭାଉଜଙ୍କ ଘରେ ରହିଥିଲେ ଏବଂ ରାତିରେ ଏକା ଶୋଇଥିବା ଅବସ୍ଥାରେ ଭାଉଜଙ୍କ ଭାଇ ସୌମ୍ୟ ରଞ୍ଜନ ବଳାତ୍କାର କରିଥିଲେ ଏବଂ କାହାକୁ କିଛି ନ କହିବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଝାରପୋଖରିଆ ଥାନାରେ ମାମଲା ରୁଜୁ କରି ଅଧ୍ୟାପିକାଙ୍କୁ ଡାକ୍ତରୀ ମଇନା ପାଇଁ ପିଆର୍ଏ ମେଡିକାଲ କଲେଜକୁ ପଠାଯିବା ସହିତ ମାଜିଷ୍ଟ୍ରେଟଙ୍କଠାରେ ଝିଅଙ୍କ ବୟାନ ରେକର୍ଡ କରାଯାଇଛି। ନିଜର ମାନସିକ ଭାରସାମ୍ୟ ହରାଇ ଏପରି କରିଥାଇ ପାରନ୍ତି ବୋଲି ଏପଟେ ସନ୍ଦେହ କରୁଛନ୍ତି ପରିବାର ଲୋକେ। ଅଧ୍ୟାପିକାଙ୍କ ଆତ୍ମହତ୍ୟା ପରେ ଏସ୍ପି ପରମାର ସ୍ମିଥ ତଦନ୍ତ ଅଧିକାରୀଙ୍କୁ ପିସିଆଇ ସସ୍ପେଣ୍ଡ କରିଥିବା ବେଳେ ଝାରପୋଖରିଆ ଥାନା ଅଧିକାରୀଙ୍କ ବାରିପଦା ହେଡ୍ ଅଫିସକୁ ବଦଳି କରାଯାଇଥିବା ବେଳେ ତିରିଙ୍ଗ ଥାନା ଆଇଏସି ସୁଦର୍ଶନ ଗ୍ୟାଙ୍ଗର ଝାରପୋଖରିଆ ଥାନା ଅଧିକାରୀ ଭାବେ ଆଜି ସକାଳେ ଯୋଗ ଦେଇଛନ୍ତି। ଦେବରାଜ ବାବୁ ଜଣେ କିଏ ତାଙ୍କର ଫ୍ରେଣ୍ଡ ଅଛନ୍ତି। କେଉଁଝରରେ କ'ଣ ଘଟଣା ହେଲା ଆପଣଙ୍କ? କେଉଁଝରରେ ତାକୁ ରେପ୍ କରାହେଇଛି 27 ତାରିଖ ଦିନ ରାତିରେ। କିଏ ରେପ୍ କଲା? ସେଇ ମୋର ପୁତ୍ରାର ଶଳା ସୌମ୍ୟରଞ୍ଜନ ସାହୁ, ତାପରେ ତାକୁ ମାରି ପିଟି ଖେଦି ସେଇ ପୁତ୍ରା ବୋହୁ ତାର ଲୁଗା ସବୁ ଧୋଇ ଦେଇଛି, ଦେଇ ମାରି ପିଟିକିରି ଖେଦିକିରି ପଠେଇ ଦେଇଛନ୍ତି। ତାପରେ ଆପଣ କେଉଁ ଥାନାରେ ଏଫଆଇଆର ଦେଇଥିଲେ? ଆମେ ଝାରପୁଖରିଆ ଥାନାରେ ଏଫଆଇଆର ଦେଲୁ, ସିଏ ଆସିଲା ରାଇରଙ୍ଗପୁର ଥାନାରେ ବସିଥିଲା। ମୋର ସେ ପୁତ୍ରା ଯିଏ ସୁଜିତ ଅଛି କ୍ଲାର୍କ, ସିଏ ତାକୁ ଜବରଦସ୍ତି ଉଠେଇ ଆଣିକି ବୋକାରୋ ବସରେ ବସେଇଦେଲା, ଯା ଘରକୁ ପଳା ବୋଲି। ସିଏ ତାପରେ ମୋର ମାମୁଁ ପୁଅ ଭାଇ ବୁଲା ସେ ସୁବ୍ରତ ମଣ୍ଡଳ ଆଡ଼ଭୋକେଟ୍, ତାକୁ ମୁଁ ଫୋନ୍ କଲି। ତାଙ୍କୁ ରେପ୍ କରିଲେ ରାତି 2:30 ବେଳେ ଯେତେବେଳେ ରେପ୍ କଲେ, ସିଏ ଭାଉଜଙ୍କୁ ଉଠେଇ କହିଲା, ଭାଉଜ ଏଇଭଳିଆ ଘଟଣା, ମୁଁ ଯେତେ ଚେଷ୍ଟା କଲି ପାରିଲିନି, ଗୋଇଠା ମାରିଲି, ତଥାପି ସେ ଜବରଦସ୍ତ ଏମିତି କଲା। ତେଣୁ ସିଏ ସେତେବେଳେ ତାର ଭାଉ ତାର ଭାଇ ବି ସେଠିକୁ ଯାଇଥିଲା, କିନ୍ତୁ ଭାଇଙ୍କୁ ଏବେ ଉଠାଉନି, ତାଙ୍କର ଦେହ ଖରାପ ଅଛି, ତେଣୁ ତାଙ୍କୁ ସେ ଜଣେଇଲେ ନାହିଁ। ତାପରେ କହିଲେ ଥିଲୁ ମୋ ଭାଇକୁ ଫସେଇବା ପାଇଁ, ତେଣୁ ତାକୁ ତା ଯେତେବେଳେ ଭାଇ ଉଠିଲା ସକାଳ ହେଲା, କହିଲା ତୁମ ଘର ଲୋକ ଏମିତି କିବେ ଏଇଭଳିଆ ଘଟଣା କରୁଛ, ଛି ଏଠି ରହିବା କଥା ନୁହେଁ। ତେଣୁ ସିଏ ତା ଭଉଣୀକୁ ପଠେଇଦେଲା, ତୁ ଯା ପଳାଯା ପଳାଯା, ଏଠି ରହନି, ଏଠି ମାନେ ବଦମାସ ଗୁଡ଼ା। ଆସିବା ପରବର୍ତ୍ତୀ ଖବରକୁ। ୟୁକୋ ବ୍ୟାଙ୍କରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁସ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର। ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ସ୍ଥିତ ୟୁକୋ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ ବନ୍ଦ ଥିବା ବେଳେ ରାତ୍ରି ପାଇଁ 8:30 ଭିତରୁ ପାର୍ଶ୍ୱରୁ ନିଆଁ ଲାଗିଥିଲା, ତେବେ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି କମ୍ପ୍ୟୁଟର ମଧ୍ୟ ପୋଡ଼ି ପାଉଁସ ହୋଇଯାଇଛି। ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା। ନିଆଁ ଲିଭାଇବାକୁ ଦମକଳ ବାହିନୀର କର୍ମଚାରୀଙ୍କୁ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ତେବେ ବିଦ୍ୟୁତ ସର୍ଟ ସର୍କିଟ୍ରୁ ବ୍ୟାଙ୍କରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପଦ୍ମପୁର ଉପଖଣ୍ଡ ଜଗଦଲପୁର ପୋଲିସ ଷ୍ଟେସନରେ ଗତ 8 ତାରିଖ ଦିନ ଅତାପାଣି ଗ୍ରାମର ରବିଶଙ୍କରଙ୍କ ପରେ ନାମକ ଜଣେ ବ୍ୟକ୍ତି ନିଜ ଟ୍ରାକ୍ଟରରୁ ବାଲି ନେଇ ଯାଉଥିବା ସମୟରେ 3 ଜଣ ଯୁବକ ତାଙ୍କୁ ଝାରବନ୍ତ ତହସିଲଦାର ପରିଚୟ ଦେଇ ଅଭିଯୋଗକାରୀଙ୍କୁ ବାଲି ନେବା ପାଇଁ ଖଞ୍ଜଣା ଦେବା ନାଁରେ 23,000 ଟଙ୍କା ଠକି ନେଇଥିଲେ।
ପରେ ଠକେଇ ବିଷୟରେ ଜାଣିବା ପରେ ଅଭିଯୋଗକାରୀ ଜଗଦଲପୁର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଯୁବକମାନଙ୍କୁ ପୋଲିସ ତଲାସ କରୁଥିବା ବେଳେ ଆଜି କୌଣସି ସୂତ୍ରରୁ ଖବର ପାଇ ଜଗଦଲପୁର ପୋଲିସ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ନକଲି ତହସିଲଦାର ପରିଚୟ ଦେଇଥିବା ଖଗେଶ୍ୱର ଓରଫ ପୃଥ୍ୱୀରାଜ ପ୍ରଧାନଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରି କେସ୍ ରୁଜୁ କରିବା ସହ କୋର୍ଟ ଚାଳନ କରିଛି। ବରଗଡ଼ ଜିଲ୍ଲାର ବରଡୋଲ ସ୍ଥିତ ଏସିସି ସିମେଣ୍ଟ କାରଖାନା ପାଇଁ ଆମ୍ବା ଭୁନା ଥାନା ଅନ୍ତର୍ଗତ ଡୁଙ୍ଗୁରୀରୁ ଚୂନପଥର ଆସିଥାଏ। ତେବେ ଗତ କିଛିଦିନ ହେବ ନିୟମ ବହିର୍ଭୂତ ଭାବେ କମ୍ପାନୀ କର୍ତ୍ତୃପକ୍ଷ ଚୂନପଥର ଉତ୍ତୋଳନ କରୁଥିବାର ଅଭିଯୋଗ ହୋଇଛି। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ଡିନାମାଇଟ୍ ବ୍ୟବହାର କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଫଳରେ କାହାର କାନ୍ଥ ଭାଙ୍ଗିଯାଉଛି ତ କାହାର ଛାତରେ ବିରାଟ ଫାଟ ସୃଷ୍ଟି ହୋଇଛି। ତେବେ ଅଧିକାଂଶ ଘର ବ୍ଲାଷ୍ଟିଂରେ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛି। ଡୁଙ୍ଗୁରୀ ଗ୍ରାମର ଜନସଂଖ୍ୟା 2700 ରହିଥିବା ବେଳେ ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଥାନ୍ତି। ତେବେ ଗ୍ରାମର ନିକଟରେ ରହିଥିବା ଚୂନପଥର ଖଣିରୁ ଚୂନପଥର ସଂଗ୍ରହ ପାଇଁ ଏସ୍ସିସି କର୍ତ୍ତୃପକ୍ଷ ବେଆଇନ 5 ମିଟର ପରିବର୍ତ୍ତେ 1520 ମିଟରର ଗାତ ଖୋଳି ବିସ୍ଫୋରକ ସାହାଯ୍ୟରେ ବ୍ଲାଷ୍ଟିଂ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିସ୍ଫୋରଣର ତୀବ୍ରତା ଏତେ ଯେ ପକ୍କା ଘରଗୁଡ଼ିକ କାନ୍ଥ ଛାତ ଆଦି ମଧ୍ୟ ଭାଙ୍ଗିଯାଉଛି। ତେବେ କାନ୍ଥଛାତଗୁଡ଼ିକ ଦୁର୍ବଳ ହୋଇପଡ଼ିବା ଯୋଗୁଁ ଘରେ ଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଧନଜୀବନ ନଷ୍ଟ ହେବାର ଆଶଙ୍କା କରୁଛନ୍ତି ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀମାନେ କ୍ଷତିପୂରଣ ଦାବି ଲାଗି ବାରମ୍ବାର ଏସ୍ସିସି ସିମେଣ୍ଟ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଖଣିର ଗେଟ୍ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ହାଇଦ୍ରାବାଦରେ ଘଟିଥିବା ଅଭାବନୀୟ ଘଟଣା, ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କୁ ବଳାତ୍କାର ପରେ ଜୀଅନ୍ତା ଜାଳି ଦିଆଯାଇଥିବା, ଯାହା ଏକ ଅମାନୁଷିକ କାର୍ଯ୍ୟ। ଏମ୍ଆର୍ଟ୍ସ ଟ୍ୟୁଟୋରିଆଲ ସୋର ତରଫରୁ ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସଂସ୍ଥାର ଆବାହକ ନରେନ୍ଦ୍ର କୁମାର ମହାଳିକ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସଂସ୍ଥାର ଅନ୍ୟତମ ଆବାହକ ସୀତାଂଶୁ ଉପାଧ୍ୟାୟ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଷ୍ଟାଡିୟମ୍ଠାରେ ଆସନ୍ତା 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସାହାଣିକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଅନୁଷ୍ଠିତ ଫୁଟବଲ ମ୍ୟାଚ୍ରେ ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ 7 ଜିଲ୍ଲା ଭାଗ ନେବାର ସୂଚନା ପ୍ରଦାନ କରାଯାଇଛି। ପୂର୍ବରୁ 36 ବର୍ଷ ପୂର୍ବେ ସାହାଣି କପ୍ ଅନୁଷ୍ଠିତ ହୋଇଥିଲା। ପୁନର୍ବାର ଢେଙ୍କାନାଳରେ ଏହି ମ୍ୟାଚ୍ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଉଥିବାରୁ ସଂସଦର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ରାତି 9ଟାରେ ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।